ହଁ ଦିଦି ନମସ୍କାର। ହଁ ମାଉସୀ ନମସ୍କାର। ହଁ ନମସ୍କାର। ଭଲ ହେଇଛି ନା ମାଉସୀ? ହଁ ହଁ ଭଲ ହେଇଛି। ଆଉ ତୋ ବୋଉ ଭଲ ହେଇଛି? ହଁ ଭଲ ହେଇଛି। କ'ଣ ଏମିତି ଶୁଖିଲା ଶୁଖିଲି ଦେଖାହଉଛି, ଖାଇବାକୁ ଦେଉନୁ କିଲୋ? ଦିଆଯାଉଛି ଆଉ କ'ଣ ଦିଆଯିବ। ତୁମ ଖାଇବା ପିଇବା ଠିକ୍ କରୁଛ ନା? ହଁ ଠିକ୍ କରୁଛୁ, ଖାଇବା ପିଇବା। ଆଉ ଯେଉଁ ଆଇରନ୍ ବଟିକା ତାକୁ ଖାଉଛ? ହଁ ଖାଉଛୁ। କ'ଣ କ'ଣ ଖାଉଛ? ଆଉ ଏ ଆଇରନ୍ ବଟିକା ଖାଉଛୁ, ଆଉ ମା କିଛି ମନା କରୁଛନ୍ତି ଖାଇବା ନାହିଁ ବୋଲି। ଆଉ କ'ଣ ମାଉସୀ, ଆଉ ଭଲ ଅଛି ତ ବୋଉ କହୁଛୁ, ଖାଇବାକୁ ଦେଉଛୁ କହୁଛୁ, କାହିଁ ଭାଉଜ କହୁଛି ମୋତେ ହେଉଛି ବାରଣ କରୁଛନ୍ତି ମା ବୋଲି, କ'ଣ ପାଇଁ ବାରଣ କରୁଛୁ? ହଁ ଦେଉଛୁ, ଆଉ ଯାହା ଆମେ ଖାଇଥିଲୁ ସେଇଆ ଦେଉଛୁ, ଆମେ ତ ଯାହା ଖାଇନି ଆଉ ଦେଉଛୁ ସେଗୁଡ଼ା। ଆଉ ସେ ପୋଖରୀ ସାହିରେ ସେ ଖୁଡ଼ି କେମିତି ତାଙ୍କର ହେଉଛି ଖାଉଛନ୍ତି, ଆସ ଦେଖିବା ଦେଖିକି ଆସ। ହଉ ତୁମେ ବସିଥା, ମୁଁ ଟିକେ ହାତଟା ଧୋଇଲେ ଭାତ ଖାଇବି। ଖୁଡ଼ି ଆଜି କ'ଣ ସବୁ ରୋଷେଇ କରିଛ? ଏତେ ତାଟିଆ ଥାଳିଆ ଭର୍ତ୍ତି ହେଇଛି ଯେ, କ'ଣ ସବୁ ବାଢ଼ିଛ ଖାଇବାକୁ? ଆଜି ଖାଇବା ପାଇଁ କଦଳୀ ଭଜା, ବଡ଼ି ଭଜା, ଛୁଇଁ ଭଜା, ଶାଗ, କଲରା ଭଜା, ଆଉ ବୋଇତାଳୁ ଫୁଲ ଭଜା, କାଙ୍କଡ଼ ତରକାରୀ, ପୋଟଳ ତରକାରୀ, ଡାଲି, ଅଣ୍ଡା, ଆୟୋଡ଼ିନ୍ ଯୁକ୍ତ ଲୁଣ, ଏଇସବୁ ଜିନିଷ ଖାଇବା ପାଇଁ ଆଜି ବାଢ଼ିଛି ଆଉ। ଏଇସବୁ ଜିନିଷ ଆଜି ତିଆରି କରିଛ ଖୁଡ଼ି ଖାଇବା ପାଇଁ? ହଁ ଏଇସବୁ ଜିନିଷ କରିଛି ଆଉ। ଆଜି ଯୋଉ ପନିପରିବା ରୋଷେଇ କରିଛ, ବଜାର ଆଣିଛ ନା କ'ଣ? କଡ଼ ଆଉ ପୋଟଳ ବଜାରରୁ ନେଇକି ଆସିଥିଲେ, ଆଉ ଶାଗ, ଜହ୍ନି, ଆଉ ଛୁଇଁ, ବୋଇତାଳୁ ଏଗୁଡ଼ା ବାଡ଼ିରେ ହେଇଥିଲା, ସେଗୁଡ଼ା ଆଣିକି ରୋଷେଇ କରିଛି, ଆଉ କଦଳୀ ବାଡ଼ିରେ ହେଇଥିଲା, ଆଉ ଅଣ୍ଡା ତ କୁକୁଡ଼ା ଅଛନ୍ତି, ଅଣ୍ଡା ବି ସିଝେଇଥିଲେ, ଏଗୁଡ଼ା ଖାଉଛି ଆଉ। ମାଉସୀ ଲୋ ଦେଖୁଛୁ ନା ତାଙ୍କର କେମିତି ରୋଷେଇ କରିକି ଖାଉଛନ୍ତି, କେତେ ପନିପରିବା ଦେଖେ ଆଣିଖାନ୍ତି, କାଙ୍କଡ଼ ପୋଟଳ କିଣିକି ଆଣିଛନ୍ତି, ପୁଣି ବଗିଚାରେ ତାଙ୍କର ଯାହା କଦଳୀ, ସେ ଭେଣ୍ଡି, ବୋଇତାଳୁ, ଯାହା ବାଡ଼ି ବଗିଚାରେ ଅଛି ଶାଗ ସବୁ ଆଣିକିନା ଦେଖେ, ସବୁଦିନ ସେ ସେଇଆ କରିକିନା ଖାଉଛନ୍ତି। ଆଉ ସେମିତି ସିନା ଆମ ଭାଉଜଟାକୁ ଖାଇବାକୁ ଦେଲେ ହବ, ତୁମେ କିଛି ବାଛ ବିଚାର କରିବନି, ସବୁ ଦେବ ଖାଇବାକୁ ହେଲା। ଆଉ ସେମିତି ଖାଇଲେ ହେଉଛି ସିଏ ତାର ଦେହ ବି ଭଲ ରହିବ, ପିଲା ବି ଭଲ ହୃଷ୍ଟପୃଷ୍ଟ ହବ। ମାଉସୀ ଲୋ ଘରେ କୁକୁଡ଼ା ଅଛନ୍ତି ନା? ଲୋ ହଁ ଅଛନ୍ତି, କୁକୁଡ଼ା କୁକୁଡ଼ା ଅଛନ୍ତି, ଅଣ୍ଡା ଦେଉଥିବେ ଲୋ ମାଉସୀ? ଆଉ ସେ କୁକୁଡ଼ା ଅଣ୍ଡା ମାଂସ ମାଛ ଆମେ କିଛି ନହେଲେ ଭାଉଛୁ, ସପ୍ତାହରେ ଦୁଇ ତିନି ଥର ଦେବା କଥା ହେଲା। ତା'ପରେ ଗାଈ ବି ରଖିଛ, ଗାଈ କ୍ଷୀର ବିକୁଛ କି ନାହିଁ? ଆଉ ସେ ଗାଈ କ୍ଷୀର ତୁମେ ବିକ, ବିକିଲା ଭିତରେ ବି କ୍ଷୀର ବଳେଇକିନା ରଖିକି ଭାଉଜକୁ ଖାଇବାକୁ ଦେବ। ଆମ ବେଳେ ତ ହେଉଛି ଆମ ଶାଶୁମାନେ ପାକଲା ଫଳମୂଳ ମାଛ ମାଂସ ଦେଉନଥିଲେ, ଆମେ କାହିଁକି ଆମ ବୋଉମାନଙ୍କୁ ଦେବୁ? ମାଉସୀ ଲୋ ତୁ ଯେଉଁ କହୁଛୁ ତୁମ ବେଳେ ଖାଇବାକୁ ଦେଉନଥିଲେ ଯେଉଁ ମାଛ ମାଂସ ଅଣ୍ଡା ଫଳମୂଳ କିଛି, କିନ୍ତୁ ସେତେବେଳେ କଥା ଥିଲା ଅଲଗା, ଏବେକାର କଥା ଅଲଗା। ଯାହା ହେଲେ ବି ଏସବୁ ଜିନିଷ ହେଉଛି ଭାଉଜକୁ ଖାଇବାକୁ ଦେବା ଦରକାର, ଯଦି ଏସବୁ ଜିନିଷ ସିଏ ନ ଖାଇବ ସିଏ ବି ଶକ୍ତି ପାଇବନି କି ଛୁଆ ବି ଦୁର୍ବଳ ହେଇଯିବ, ସେଥିପାଇଁ ସିଏ ଏସବୁ ଜିନିଷ ଖାଇଲେ ସିଏ ଶକ୍ତିଶାଳୀ ହେବା ସହିତ ତା ପେଟରେ ପଡ଼ୁଥିବା ପିଲା ବି ସ୍ୱାସ୍ଥ୍ୟବାନ ହେବ ହେଲା। ତେଣୁ ତୁ ନିହାତି ଏ ଜିନିଷ ସବୁ ଭାଉଜକୁ ଖାଇବାକୁ ଦେବୁ। ଋତୁ ଅନୁଯାୟୀ ଯେଉଁ ଆମର ପନିପରିବା ସବୁ ମିଳୁଛି, ଶାଗ ସବୁଦିନ ତ ଶାଗ ମିଳୁଛି କି ନାହିଁ ହେଲା, ସେଗୁଡ଼ା ଖାଇଲେ ସେଗୁଡ଼ାରେ ବହୁତ ଭିଟାମିନ୍ ଅଛି ହେଲା। ଆଉ ତା ସାଙ୍ଗରେ ଆମର ଯେଉଁ ମାଛ ମାଂସ ଅଣ୍ଡା ସେଥିରେ ବି ଭିଟାମିନ୍ ଅଛି,
ଆଉ ସେଗୁଡ଼ା ସବୁ ହେଉଛି ଭାଉଜକୁ ଦେବୁ ଖାଇବାକୁ। ତୁମର ଯେଉଁ ଭୁଲ ଧାରଣା ରହିଛି, ଏଇସବୁ ଖାଦ୍ୟ ଖାଇଲେ ପିଲା ବଡ଼ ହୋଇଯିବ ଆଉ ଜନ୍ମ ହୋଇପାରିବନି, ସେଇଟା ଭୁଲ ଧାରଣା। ଏସବୁ ସେ ଖାଦ୍ୟ ଯଦି ଖାଇଲା ତା'ର ସେ କଷ୍ଟ, ଯେତେବେଳେ ତା'ର ପ୍ରସବ ପିଲା ପ୍ରସବ ହେବ ସେ ସମୟରେ ଭାଉଜ କଷ୍ଟ କିଛି ଜାଣିପାରିବେ ବି ନାହିଁ। ଏସବୁ ଜିନିଷ ଯଦି ଆମେ ଭାଉଜକୁ ହେଉଛି ତୁ ଖାଇବାକୁ ଦେବୁ, ଭାଉଜ ହେଉଛି ସୁସ୍ଥ ରହିବ, ସିଏ ସୁସ୍ଥ ରହିଲେ ଛୁଆ ବି ସୁସ୍ଥ ରହିବ, ସିଏ ନିରୋଗ ହେବ ପୁରା, ହେଉଛି ତା'ର ଶାରୀରିକ ମାନସିକ ବି ପୁରା ବିକାଶ ଘଟିବ, ଆଉ ପୁରା ଟାଣୁଆ ଛୁଆ ହେଉଛି ପୁରା ଓଜନିଆ ଛୁଆ ଜନ୍ମ ହେବ, ଆଉ ସେ ନିରୋଗ ରହିବ। ଏଇ ଯେଉଁ ଅଣ୍ଡା ମାଛ ମାଂସ ଯେଉଁ ସପ୍ତାହରେ 2-3 ଥର ଭାଉଜ ଖାଇବା ପାଇଁ ଦେବା ପାଇଁ କହୁଥିଲି ନା, ସେଇଗୁଡ଼ା ଖାଇଲେ ହେଉଛି ଆମର ଗୋଟେ ଲୌହ ସାର ଅଛି, ସେଇଟା ହେଉଛି ଦେହରେ ହେଉଛି ପ୍ରଚୁର ପରିମାଣରେ ହେଉଛି ଯଦି ରହିଲା ଭାଉଜର, ଆଉ ସେଇଟା ଆମର ଯେଉଁ ରକ୍ତହୀନତା ଗୋଟେ ଅଛି ରୋଗ, ସେ ରକ୍ତହୀନତା ହେବାକୁ ଦେବନି। ଗର୍ଭବତୀ ଓ ପ୍ରସୂତି ମାଆମାନେ କେଉଁ ପ୍ରକାରର ଖାଦ୍ୟ ଖାଇବା ଆବଶ୍ୟକ? ଗର୍ଭବତୀ ଓ ପ୍ରସୂତି ମାଆମାନେ ସବୁଜ ପନିପରିବା, ଶାଗ ଏବଂ ଆମିଷ ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକ। ଭାଉଜର ରେଜିଷ୍ଟ୍ରେସନ ସରିଲା ପରେ ଯେଉଁ ଅଙ୍ଗନବାଡ଼ିରୁ ଛତୁଆ ମିଳୁଛି ତାକୁ ପ୍ରତ୍ୟେକ ଦିନ ସକାଳ ହେଉ କି ସଞ୍ଜରେ ହେଉ ଯାହା ହେଲେ ବି ଥରେ ଖାଇବାକୁ ଦେବ, ସେଥିରେ ପ୍ରଚୁର ପରିମାଣରେ ହେଉଛି ଭିଟାମିନ୍ ମିଳୁଛି। ଏହିସବୁ ଖାଦ୍ୟ ଯେଉଁ ଦିଆହେଉଛି, ଖାଦ୍ୟ ଖାଇବା ସହିତ ଆମର ଯେଉଁ ମିଳୁଛି ଆଇରନ୍ ବଟିକା ଆଉ କ୍ୟାଲସିୟମ୍ ବଟିକା, ଆଉ ସେଗୁଡ଼ା ବି ଖାଇବା ଦରକାର। ଯଦି ରକ୍ତହୀନତା ଯେଉଁ ଥାଏ ଆମର, ରକ୍ତହୀନତା ଥିଲେ 2 ଥର ଆଇରନ୍ ବଟିକା ଖାଇବାକୁ ପଡ଼ିବ ସକାଳେ ଆଉ ରାତିରେ, ଯଦି ନାହିଁ ତାହେଲେ ଗୋଟେ ଟାଇମ୍ ଖାଇବାକୁ ପଡ଼ିବ ରାତିରେ। ସେ ଖାଇସାରିଲା ପରେ ହେଉଛି ଆଇରନ୍ ବଟିକା ଖାଇବେ, ଖାଇସାରିଲା ପରେ ସେ ଆଇରନ୍ ବଟିକା ଖାଇସାରିଲା ପରେ ଘଣ୍ଟାକ ପରେ ଆମର ଯେଉଁ କ୍ୟାଲସିୟମ୍ ବଟିକା ଅଛି ତାକୁ ଖାଇବେ, ପ୍ରଚୁର ପରିମାଣରେ ପାଣି ପିଇବେ। ଗର୍ଭବତୀ ମହିଳାମାନଙ୍କ ପାଇଁ ସରକାରୀ ସ୍ତରରେ କେଉଁ ପ୍ରକାରର ପୋଷଣଯୁକ୍ତ ଖାଦ୍ୟ ମିଳେ? ଗର୍ଭବତୀ ମହିଳାମାନଙ୍କୁ ଗୋଟିଏ ମାସରେ 2 କିଲୋଗ୍ରାମ ପୋଷଣଯୁକ୍ତ ଖାଦ୍ୟ ଯାହାକି ଛତୁଆ ସରକାରୀ ସ୍ତରରୁ ମିଳେ। ଯେଉଁ ପନିପରିବା ବାଡ଼ିରେ ଯେତିକି ଅଛି ସେତିକି ଆମେ ଆଣିକରି ଖାଉଛୁ, ବାହାରେ ଯେତିକି ପନିପରିବା ମିଳୁଛି ପଇସା ପତ୍ର ତ ନାହିଁ, ଆମେ ପନିପରିବା କିଣିକି କେମିତି ଖାଇମୁ? ତୁମେ ଯେଉଁ କହୁଛ ପଇସା କେଉଁଠୁ ପାଇବୁ ଯେ ପନିପରିବା ସବୁ ମାଛ ମାଂସ ଯାହା କିଣିକିନା ଖାଇବୁ? ଆମର ତୁମ ଏଇ ଯେଉଁ ହେଉଛି ଅଙ୍ଗନବାଡ଼ିରେ ପଞ୍ଜୀକରଣ କରିସାରିଲା ପରେ ମମତା ଯୋଜନା ବୋଲି ଗୋଟେ ଅଛି, ସହାୟତା ରାଶି ହେଉଛି ଦେଉଛନ୍ତି ସରକାର, ସେଇ ପଇସାରେ ତୁମେ ଆଣିକି ଯଦି ମାଛ ମାଂସ ଯାହା ଖାଇବାକୁ ପନିପରିବା ମନ କରୁଛ ଯାହା ଖାଇବାକୁ ସେଇ ପଇସାରେ ବି ତୁମେ କିଣିକି ଖାଇପାରିବ। ସେଇଟା ସରକାର ଦେଉଛନ୍ତି, ଗର୍ଭବତୀ ପ୍ରସୂତି ମାଆମାନଙ୍କ ପାଇଁ ସହାୟତା ରାଶି ବି ଦେଉଛନ୍ତି। ଭାଉଜ ଯେହେତୁ ଗର୍ଭବତୀ ଅଛନ୍ତି ସିଏ ଯେତିକି ଥର ଦିନରେ ଖାଉଛନ୍ତି ଅଧିକା ଥର ନିଶ୍ଚିତ ଭାବରେ ଗୋଟିଏ ଅଧିକା ଖାଇବେ, ଗୋଟିଏ ଥର ସିଏ ଭାତ ହେଉ କି ଜଳଖିଆ ହେଉ ଗୋଟିଏ ଥର ଖାଇବେ, ଅଧିକା ଦେବ ଖାଇବାକୁ। ମାଉସୀ ଗର୍ଭବତୀ ଯେମିତି ଅଧିକା ଥର ଖାଦ୍ୟ ଖାଏ, ପ୍ରସୂତି ମା ମଧ୍ୟ ସେମିତି ଅଧିକା 2 ଥର ଖାଦ୍ୟ ଖାଇବ, ଗୋଟିଏ ଥର ସେ ଯେହେତୁ ଶିଶୁକୁ କ୍ଷୀର ଦେଉଛି ଶିଶୁ ପାଇଁ ଥରେ, ଆଉ ଗୋଟିଏ ଥର ତା ନିଜ ପାଇଁ, ତା ପ୍ରସବ ପରେ ତା ଦେହର ଯେଉଁ କ୍ଷୟକ୍ଷତି ହୋଇଛି ସେଇଟା ପୂରଣ ପାଇଁ ସେ ଅଧିକ ଥର ଗୋଟିଏ ଖାଦ୍ୟ ଖାଇବ। ଗର୍ଭବତୀ ଓ ପ୍ରସୂତି ମହିଳାମାନେ ଦିନକୁ କେତେ ଥର ଅଧିକ ଖାଦ୍ୟ ଖାଇବା ଦରକାର? ଗର୍ଭବତୀ ମହିଳା ଦିନକୁ ଯେତେ ଥର ଖାଦ୍ୟ ଖାଉଥିବ ତା'ଠାରୁ ଗୋଟିଏ ଥର ଅଧିକ ଖାଦ୍ୟ ଖାଇବା ଦରକାର। ପ୍ରସୂତି ମହିଳା ଦିନକୁ ଯେତେ ଥର ଖାଦ୍ୟ ଖାଉଥିବ ତା'ଠାରୁ 2 ଥର ଅଧିକ ଖାଦ୍ୟ ଖାଇବା ଦରକାର। ଯାହା ଯେଉଁ ଅନ୍ଧବିଶ୍ୱାସ ଥିଲା ମୋର, ମୁଁ ସେ ଅନ୍ଧବିଶ୍ୱାସ କାଟି ତୋ କଥା ଅନୁସାରେ ମୁଁ ବହୁତ ଯାହା କହିବ ମୁଁ ସେଇଆ ଖାଇବା ପାଇଁ ହେଉଛି ଦିଆଯିବ। ଆଶା ବୋଉ ଯାହା ଯାହା କହିଲେ ସବୁ ବୁଝିପାରିଲ ତ? ମୁଁ ଯେମିତି ଖାଉଛି ତୁମେ ବି ସେମିତି ଖାଇବ। ହଁ ହଉ ଖୁଡ଼ି, ତମେ ଖାଇଦିଅ, କେତେ ସମୟ ଆମକୁ ହେଉଛି ସମୟ ଦେଲ, ଆଉ ଖାଇଦେଉ ଆମେ ଏବେ ଯିବୁ ଆଉ। ହଉ ମୁଁ ଖାଇଦେଉଛି, ତମେ ଯାଅ। ଦେଖିଲୁ ନାଲୁ ମାଉସୀ, ଆଉ ସେ ଖୁଡ଼ି କେତେ ଜିନିଷ ଖାଉଛନ୍ତି ହେଉଛି ପନିପରିବା ସବୁ, ତୁ ବି ଆମ ବୋଉକୁ ଏଇଭଳିଆ ଦେବୁ, ଆଉ ଯେଉଁ ମନା କରୁଥିଲୁ ଏଟା ସେଟା ଦେବୁନି ବୋଲି ଖାଇବାକୁ, ଏବେ ଦେଖିଲୁ ତ ହେଲା ସବୁ ଦେଲେ ପନିପରିବା ସେଇ ଅଣ୍ଡା ମାଛ ମାଂସ ସବୁ ଦେଲେ ହେଉଛି ଭିଟାମିନ୍ ଜିନିଷ ସବୁ ପାଇବ ତୋ ବୋଉ ହେଲା, ଭଲ ନାତିକି ନାତୁଣୀ ଧରିବୁ ଆସିଲେ। ଆଉ ହେଇଟା ତ ନାନୁ ଭାଇ ଯାଉଛି ନା କ'ଣ? ଏ ଗଣେଶ ଭାଇ, ଗଣେଶ ଭାଇ ଟିକେ ଆସ ଆସ ଟିକେ ଶୁଣ ଆସ।
ନମସ୍କାର ଭାଇ। ଓ ଆଜି ଆମର ଗୋଟେ ଖାଦ୍ୟ ବିଷୟରେ ଗୋଟେ ଆଲୋଚନା ହେଉଥିଲା। ଭାଉଜ ତ ଆମର ଗର୍ଭବତୀ ଅଛନ୍ତି, ଆଉ ସେଥିପାଇଁ ମାଉସୀ ବୁଝିସାରିଛି, ତାକୁ ବୁଝେଇ ଦେଇଛି ଭାଉଜକୁ ଟିକିଏ ଖାଇବା ପାଇଁ ସବୁ ଇଏ କରିବ। ତୁମର ତ ବାଡ଼ିରେ ପନିପରିବା କରିଛ, ଆଉ ସବୁଦିନ କ'ଣ ପନିପରିବା ମିଳିବ କି? ଆଉ ଯେଉଁଦିନ ପନିପରିବା ନଥିବ କିଛି ବାଡ଼ିରେ, ତୁମେ କିଣିକି ଆଣିକି ଟିକିଏ ଭାଉଜକୁ ଖୁଆଇବ। ଆଉ ଟିକିଏ ଆଜି ସନ୍ଧ୍ୟାବେଳେ ମାଉସୀ ଆଲୋଚନା କରିବ ଘରେ ଯାଇକି ବସିକି, କେମିତି କ'ଣ ତମେ ଇଏ କରିବ। ଭାଉଜର ଟିକେ ଯତ୍ନ ନେବ, ବେଶୀ ଦାୟିତ୍ୱ ତମର ଭାଉଜ ପ୍ରତି। ଯାହା ବାଡ଼ି ବଗିଚାରେ ସବୁଜ ପନିପରିବା ହେଉଛି ଖାଉଛୁ, ଯେତେବେଳେ ଅଭାବ ହେବ ଆଉ ବାଡ଼ି ବଗିଚା ନଥିବ ସେଇ ପନିପରିବା ଆମେ ବଜାରରୁ ଦେଖିକିନା ଆଣିକିନା ଖାଇବୁ। ଯାହା ବୁଝେଇ ଦେଇଛି ତ ଭଲ ହେଲା, ମା ତ ଟିକେ ସେ ବାବଦରେ ଅବୁଝା ହେଉଥିଲେ, ଏବେ ତ ବେଳ ହେଲାଣି ଆମେ ବି କାମକୁ ଯିବୁ, ଆଉ ଆମେ ପରେ ଘର ଏ ବାବଦରେ କଥାବାର୍ତ୍ତା ହେବୁ ଆଉ ଆସୁଛୁ।